અમર આત્માર કામાના કામના કરવા સહિત શોકસંતપ્ત પરિવારવર્ગનું સમદના જણા છે पीताम्बर नाहक म ब्रह्मपुर प्रतिनिधि आमसित लभ जोडिन्छ पीताम्बर जो सुज्ञानी कर जो अन्तिम दर्शन बा अन्तिम संस्कारपि व्यवस्था गरागलाब विशेषकरीको भल पाँच देहान्त खबर शुण्वा নবেদ নিহাতি ভাৱে বিশেষ কৰি তাৰ অনুগামী বিশেষভাৱে গঞ্জাম জিলা বাচী মৰ্মাহ সাৰা ওড়িশাৰ গোটেই অপূৰণীয় ক্ষতি কাংকিনা ওড়িশা গঠন ঠু আৰ আজি পৰ্যন্ত সুজ্ঞানী সুজ্ঞান দেওক কাৰ্যকলাপ নিহাতি ভাৱে গুৰুত্বপূৰ্ণ প্ৰাসংগিকতা ৰৈছিল গত কিছুদিন তলে তৈত কিছু ব্যক্তিবিশেষ ভেটিব যায় ভেটি ভেটিছিল কথা বাৰ্তা হৈছিলে আমি অধিক আলোচনা কৰিবা আম সৈতে কিছু কিছু ব্যক্তিবিশেষ ৰোচনা কৰিব আপোন କିଛି ଦିନ ତଳେ ଯେତେବେଳେ ରାଣୀମାଙ୍କୁ ଭେଟିବା ପାଇଁ ଯାଇଥିଲେ ଚେନ୍ନାଇ କ'ଣ କଥାବାର୍ତ୍ତା ହୋଇଥିଲେ ସେ ସମୟର ମୁହୂର୍ତ୍ତ କେମିତି ଥିଲା ରାଣୀମା'ଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା କ'ଣ ସବୁ ଆଲୋଚନା ହୋଇଥିଲା ଏବେ ଓଡ଼ିଶା ରାଜନୀତିରେ ଏକ ଅପୂରଣ କ୍ଷତି ହେଲା ବୋଲି ଜନମାନସରେ ଚର୍ଚ୍ଚା ଚାଲିଛି ଆଉ ସେ ଖଲିକୋଟର ଆଠ ଥର ଏମ୍ଏଲ୍ଏ ଓ କବି ସୂର୍ଯ୍ୟନଗରର ଦୁଇଥର ଏମ୍ଏଲ୍ଏ ହୋଇ ଯେଉଁ ପରୋ ପରୋପକାରୀ ନେତ୍ରୀ ଭାବରେ ଓଡ଼ିଶାର ସମସ୍ତଙ୍କ ଘରେ ଓ ସମାଜରେ ପରିଚିତ ହୋଇଥିଲେ ଯେତେବେଳେ ଯାଇଥିଲେ କ'ଣ କଥା ହେଉଥିଲେ ଆମେ ସମାଜର ଉନ୍ନତି ପାଇଁ ସେ କିଛି ପଦକ୍ଷେପ ନେଇଥିଲେ ଆମକୁ ସିଡ଼ିଏମ୍କୁ ଆମ ଆଗରେ ପୁରା ଡାଇରେକ୍ଟ କଥା ହେଲେ ଯେଉଁ ଆମର ଗଞ୍ଜାମ ଜିଲ୍ଲାରେ ମେଡ଼ିକାଲ ମାନଙ୍କରେ ଯେଉଁ ଡାକ୍ତର ଅଭାବ ଥିଲା ସେୟା ଶୀଘ୍ର ଯଥାଶୀଘ୍ର ପୂରଣ କରିବା ପାଇଁ ଆମକୁ ତା'ର ଲିଷ୍ଟ ଭାଙ୍ଗିଥିଲେ କିଛି ଦିନ ମାନେ କେଉଁଦିନ ଆପଣ ଯାଇଥିଲେ ଚଉଦ ପନ୍ଦର ଷୋହଳ ଜାନୁଆରୀ ଚଉଦ ପନ୍ଦର ଷୋହଳରେ ଆମେ ଭେଟିଥିଲୁ गएर दीर्घ समय आलोचना गरि ब्लक प्रेसिडेन्ट सरपञ्चु म बर्तमान आम भए मन कलु मत जो सडन जो मृत्यु खबर सु मृत्यु खबर शुणले समस्तै दुःखित के राणीमा मृत्यु विशेष भाइ गञ्जाम र अपूरणीय कति काहीँक त्याग कहिले कि शु खोट राणी साहेबा ଗଞ୍ଜାମ ନୁହେଁ ସମଗ୍ର ଓଡ଼ିଶାର ଏକ ବିରାଟ ନେତୃତ୍ୱ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ତାଙ୍କର ଭଳି ନେତ୍ରୀ ଗୋଟେ ବିରଳ ଭାରତ ଇତିହାସରେ ତାଙ୍କର ଦେହାନ୍ତ ଓଡ଼ିଶା ରାଜନୀତିଠୁ ଆରମ୍ଭ କରିକି ଆପଣଙ୍କର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବିରାଟ କ୍ଷତି କାରଣ ଓଡ଼ିଶାବାସୀଙ୍କ ପାଇଁ ବିରାଟ କ୍ଷତି କ'ଣ କହିବେ ଆଜ୍ଞା ହଁ ନିଶ୍ଚିତ ସେ ତ ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତି ଥିଲେ ସେ ଯେକୌଣସି ରାଜନୈତିକ ଦଳର ହେଉ କିନ୍ତୁ ବରିଷ୍ଠ ନେତ୍ରୀ ଥିଲେ କିନ୍ତୁ ସତ କହିବାକୁ ଗଲେ ସେ କେବଳ ଗଞ୍ଜାମ ଜିଲ୍ଲା ପାଇଁ ନୁହଁ ଓଡ଼ିଶା ତଥା ସମଗ୍ର ଭାରତବର୍ଷ ପାଇଁ ଅପୂରଣୀୟ କ୍ଷତି ସେ ଏତେ ବରିଷ୍ଠ ନେତ୍ରୀ ଥିଲେ ପୁଣି ସେ ସମସ୍ତଙ୍କର ଲୋକଙ୍କର ସମାଜର ସମସ୍ତ ସୁଖ କେମିତି ଭଲରେ ରହିବେ ସେଇଟା ପାଇଁ ରିୟଭାଜନ ମଧ୍ୟ ହୋଇପାରୁଥିଲେ ବିଶେଷ କରିକି आज जति राणीमा कथा कमे सब सबैबेसि मन्त्री हु सबैबे विधायक परिचित परिचितले मन्त्री पदको मध्य बारण गर्नु राणीमा बहुत जन नेत्री से राजा, राजा माता से मन्त्री पदको सेप बारण गर्नु तेह्र गए राजा आमे कहीँ मन्त्री तबु सही जो हिसाब नसँग लोक ये दो ରାସ୍ତା ଦେଖାଉଥିଲେ ମାତ୍ର ସେ କେବେ ରାଜା ଚେଷ୍ଟା କରୁଥିଲେ ରାଜଗୁଡ଼ା ଅମଳର ରାଜନୀତି ଏଇଠି ନୁହେଁ ଗଣତନ୍ତ୍ର ଆରମ୍ଭ ହେଲାଣି କିନ୍ତୁ ଖଲିକୋଟ କବି ସୂର୍ଯ୍ୟଜନଗର ଯଦି କଥା କହିବା ରାଣୀ ସାହେବଙ୍କା ସେତିକି ଦବଦବା ଥିଲା ଏଇଥିପାଇଁ ସେ ଯେ ଲୋକଙ୍କ ସହିତ ରହୁଥିଲେ କେବଳ ଇଏ ଯେଉଁ ଆମର ଖଲିକୋଟର ଇଏ ନାହିଁ ସାରା ଓଡ଼ିଶାର ସେ ସୁନାମ ଅର୍ଜନ କରିଥିଲେ ଯେ ଆଜି ଆମେ ବହୁତ ବଡ଼ ମାନେ ଇଏକୁ ହରାଇଛୁ ସ ଆମର କହିବା କଥା କ'ଣ ଆମ ଯେ ସାରା ଓଡ଼ିଶାର ଯେତିକି ଆମର ଇଏ ଅଛନ୍ତି ବ୍ୟକ୍ତି ବହୁତ ଦୁଃଖ କରୁଛନ୍ତି ସେଇଥିପାଇଁ ବୋଲି ବହୁତ ଦୁଃଖ କରୁଛନ୍ତି ଆଉ କ'ଣ ସବୁ ଆଲୋଚନା ହେଇଥିଲା ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ବସିଥିଲେ ରାଣୀ ମା'ଙ୍କ ପାଖରେ ଠିକ୍ ଅଛି ବିଜୁ ପଟ୍ଟନାୟକଙ୍କ ସମୟରେ ଆମର ସ୍ୱର୍ଗତ ବିଜୁବାବୁଙ୍କ ସମୟରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଯଚା ଯାଇଥିଲା ସେ ନିଜେ ବିଜୁବାବୁଙ୍କୁ କହିଥିଲେ କ୍ୟାନ୍ କୁଇନ୍ ବି ଏ ମିନିଷ୍ଟର ରାଣୀ କେବେ ମନ୍ତ୍ରୀ ହୋଇପାରେ ନା

जदि आपंक आम भिडटी भल लगे तेब चेल्क लाइक सेयार और सब्सक्राइब करने को जमा भी नहीं